ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ଖବର ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲକଡାଉନର ଅବଧିକୁ 30 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ ଏବଂ ଏହା ସହିତ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 17 ଜୁନ୍ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦେଇଛନ୍ତି ରାଜ୍ୟ ସରକାର। ଏନେଇ ଆଜି କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବୃଦ୍ଧି କରିବା ସହିତ ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ମନରେ ଶଙ୍କା ରହିଛି ଏବଂ ବାକି ରହିଥିବା +2 ଏକ୍ଜାମ୍ କେବେ କରାଯିବ, ତା ବିଷୟରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ କି ଏ ବିଷୟରେ କିଛି ଖବର ଆସିନି। କିନ୍ତୁ 14 ତାରିଖ ପରେ ପରେ ରାଜ୍ୟ ସରକାର ପରୀକ୍ଷା ନେଇ ବଡ଼ ଘୋଷଣା କରିବେ। ତେଣୁ ଇଏ ଥିଲା ଅପଡ଼େଟ୍। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।